ଅଲଗା ଟାଇପ୍ର ରେସ୍ପନ୍ସିବିଲିଟି ଅଛି। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ଓଡ଼ିଶା ପାଇଁ କରିହେବ। ସାର୍ ଏକ୍ ସର୍ଭିସମ୍ୟାନ୍ ୱେଲଫେୟାର ଫଣ୍ଡକୁ ସେମିତି କିଛି ସ୍ପେଶାଲ ରହିବ କି ସାର୍? ହଁ, ସେଇଟା ସବୁଯାକ ଜାଗାକୁ ଦିଆଯାଏ। ତାପରେ ଯାହା ଓଡ଼ିଶାକୁ ଦିଆହେଉଛି ମୁଁ ସେଠି ଗଲେ ହିଁ କହିପାରିବି ତା ବିଷୟରେ। କାହାଠୁ ଓଡ଼ିଶା କ୍ୟାଡରରୁ ଅଧିକାଂଶ ପିଲା ବାହାରି ପାରୁନାହାନ୍ତି ଆର୍ମିକୁ ଇଣ୍ଟେକ୍ କରିବା ପାଇଁ, ପଞ୍ଜାବ ହରିୟାନା କମ୍ପାରେବଲ୍ ଦେଖିବା, ତ ସେଥିପ୍ରତି ସେଥିପ୍ରତି ହଁ ମୁଁ ଭାବୁଛି ଦେଖିବା ଯଦି ଭେକେନ୍ସି ବଢ଼ିପାରିବ ସେଥିପାଇଁ ଯଦି ପସିବଲ୍ ହେବ ମୁଁ ପହଞ୍ଚିଲା ପରେ ଦେଖିବି ଯଦି ସେଇଟା। ଷ୍ଟେଟ୍ରେ ସେକ୍ରେଟେରିଏଟ୍ କିମ୍ବା କିଛି ଭେଟିବାର କାର୍ଯ୍ୟକ୍ରମ ରହିଛି, ରାଜ୍ୟ ସୈନିକ ବୋର୍ଡ ଆଉ ଜିଲ୍ଲା ସୈନିକ ବୋର୍ଡରେ ଅଧିକାଂଶ କମ୍ପ୍ଲେନ୍ ମଧ୍ୟ ଅଛି, ତ ସେ ନେଇ କିଛି ଆଲୋଚନା କରିବା ପାଇଁ ମୁଁ ଆଗରୁ ବି ଯେତେଥର ଆସେ ଓଡ଼ିଶାକୁ ସେତେବେଳକୁ ମୁଁ ତାଙ୍କ ସାଙ୍ଗରେ ସମ୍ପର୍କ ରଖେ, ଆଉ ଏଠି ସବୁ ଜିଲ୍ଲା ସୈନିକ ବୋର୍ଡ ସାଙ୍ଗରେ ମୋର କଥାବାର୍ତ୍ତା ବି ହୋଇଛି, ଟେଲିଫୋନ୍ରେ ବି ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହୁଏ, ଆଉ ଯେତେବେଳେ ବି ମୁଁ ଆସିଛି ଚେଷ୍ଟା କରିଛି କି ଯାହା କିଛି ବି ହୋଇପାରିବ ଏଠିକାର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମୁଁ କରିଛି, ଆଉ ଏସବୁ କେସ୍ ଗୁଡ଼ାକ ମୁଁ ଆଗରୁ ଦିଲ୍ଲୀ ଥ୍ରୁରେ କରିଥିଲି, ଏବେ ଯେଉଁ ଯାଉଛି ଆଉ ପାରୁ ପର୍ଯ୍ୟନ୍ତ ଯାହା ବି ହୋଇପାରିବ ମୁଁ ଦ୍ୱାରା ମୁଁ କରିବି। କଳିଙ୍ଗ ରେଜିମେଣ୍ଟ କଥା ଏବେ ମୋର କହିବାଟା ଠିକ୍ ହେବନି, ଯେବେଠୁ ଭାରତର ସ୍ୱାଧୀନତା ହୋଇଛି ତେବେଠୁ ଖାଲି ଗୋଟିଏ ରେଜିମେଣ୍ଟ ନୂଆ ତିଆରି ହୋଇଛି, ତା ଦେହରେ ବି ଦୁଇଟି ବେଟାଲିୟନ୍। ଏବେ କୌଣସି ଯଦି ନ୍ୟୁ ରେଜିଂସ ହେବ ସେ ବିଷୟରେ ଦେଖିବାକୁ ପଡ଼ିବ କି କେଉଁ ରେଜିମେଣ୍ଟକୁ ସେମାନେ ଯାଉଛନ୍ତି, ଆଉ ତାପରେ ଦେଖିବା କ'ଣ କରିହେବ। କିନ୍ତୁ ଆଜି ଯାକେ ଖାଲି ଇଣ୍ଡିପେଣ୍ଡେନ୍ସଠୁ ଆଜି ଯାକେ ଖାଲି ଗୋଟିଏ ଆମର ରେଜିମେଣ୍ଟ ହୋଇଛି ଯେଉଁଟାକି ନାଗା ରେଜିମେଣ୍ଟ, ତା'ର ବି ଖାଲି ଦୁଇଟା ବେଟାଲିୟନ୍ ହୋଇଛି। ତେଣୁ ଏବେ ଯେଉଁ ଓଡ଼ିଆ ପିଲାମାନେ ସେମାନେ ବିହାର ରେଜିମେଣ୍ଟରେ ମହା ରେଜିମେଣ୍ଟରେ ଯାଉଛନ୍ତି, ଯେଉଁମାନେ ଇନଫେଣ୍ଟ୍ରିରେ ଜଏନ୍ କରୁଛନ୍ତି, ଆଉ ବାକି ଅନ୍ୟମାନେ ଯେଉଁମାନେ ଇଞ୍ଜିନିୟର୍ସକୁ ଯାଆନ୍ତି, ଆର୍ଟିଲେରୀକୁ ଯାଆନ୍ତି, ଅନ୍ୟାନ୍ୟ ସବୁ ରେଜିମେଣ୍ଟ ଯାଆନ୍ତି, ଆଉ ସେଥିରେ ଏମିତି କିଛି ରେଜିମେଣ୍ଟ ୱାଇଜ୍ କିଛି ନଥାଏ। ମହିଳାମାନଙ୍କୁ ହଁ ମୁଁ ସେୟା କହିବାକୁ ଚାହିଁବି କି ଓଡ଼ିଶାରୁ ଝିଅମାନେ ଆର୍ମି ଜଏନ୍ କରନ୍ତୁ। ଏବେ ଯେମିତି ହୋଇଗଲାଣି ଆପଣ ଜଣେ ଜାଣିଥିବେ କି ବହୁତ ସୁବିଧା ହୋଇଗଲାଣି ଝିଅମାନଙ୍କ ପାଇଁ ଅଫିସର ହିସାବରେ, ଆଉ କୋର୍ ଅଫ୍ ମିଲିଟ୍ରୀ ପୋଲିସରେ ବି ଝିଅମାନଙ୍କ ପାଇଁ ବହୁତ ସୁବିଧା ଅଛି, ସେମାନେ ମୁଁ ଚାହିଁବି କି ସେମାନେ ଓଡ଼ିଆ ଝିଅମାନେ ସବୁ ଆର୍ମି ଜଏନ୍ କରନ୍ତୁ। କରିବା ନିଶ୍ଚୟ କରିବା, ସେଇଥିପାଇଁ ଆସିଛେ। ଧନ୍ୟବାଦ। ଓଡ଼ିଆ ଲୋକ ଯେଉଁ ୟୁଥ୍ମାନଙ୍କ ପାଇଁ ଆପଣଙ୍କ ଥ୍ରୁରେ, ଯେହେତୁ ଆପଣ ଜଣେ ବଡ଼ ପଦାଧିକାରୀ ଯାଇଛନ୍ତି, ବିଶେଷ କରି ଓଡ଼ିଶା ୟୁଥ୍ମାନଙ୍କୁ ଆପଣଙ୍କର କ'ଣ ରହିବ, ଉପଦେଶ ରହିବ, ପରାମର୍ଶ କ'ଣ ରହିବ? ମୋର ଏଇଆ ପରାମର୍ଶ ରହିବ ସବୁ ଓଡ଼ିଆମାନଙ୍କ ପାଇଁ କି ଆଜ୍ ଏନ୍ ଆର୍ମି ଅଫିସର କି ସେମାନେ ଭଲ ଭାବରେ ଆର୍ମି ଜଏନ୍ କରନ୍ତୁ, ଯେଉଁମାନେ ପାରିବେ ସେମାନେ ଆର୍ମି ଜଏନ୍ କରନ୍ତୁ, ସେଥିପାଇଁ ତାଙ୍କର ଟ୍ରେନିଂ ନେବାଟା ବହୁତ ଦରକାର, କାରଣ ଏତେ ସହଜ ନୁହେଁ NDAକୁ ପାଇବା, ଆଉ ତାପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବି ସମସ୍ତଙ୍କୁ ଜାଣିବା ଉଚିତ କି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କ'ଣ କ'ଣ ସବୁ କାମ ଅଛି, କେଉଁ ପ୍ରକାର ରିକ୍ରୁଟମେଣ୍ଟ କରାଯାଏ, ଆଉ ତାପରେ ସେଇଟା ହେଲା ପରେ ମେଡ଼ିକାଲି ଫିଟ୍ ହେବାକୁ ପଡ଼ିବ, ଫିଜିକାଲି ଫିଟ୍ ରହିବାକୁ ପଡ଼ିବ, ସେଇଟା ହେଲା ପରେ ଆଉ ମୋର ଇଚ୍ଛା ରହିବ କି ବହୁତ ଓଡ଼ିଆ ପିଲାମାନେ ଆର୍ମିକୁ ଜଏନ୍ କରନ୍ତୁ, ଖାଲି ଆର୍ମି ନାହିଁ, ଏୟାରଫୋର୍ସ, ନେଭି, ସବୁକିଛି। ଧନ୍ୟବାଦ। ଏଠାରେ ପହଞ୍ଚିବା ପରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ପ୍ରତିକ୍ରିୟା ରଖୁଥିଲେ। ଓଡ଼ିଆ ଅଫିସର ଚଣ୍ଡୀ ପ୍ରସାଦ ମହାନ୍ତି ହେବେ ଭାରତୀୟ ସେନାର ଉପମୁଖ୍ୟ। ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ ଥିବା ଚଣ୍ଡୀ ପ୍ରସାଦ ସେନା ଉପମୁଖ୍ୟ ଏସ୍କେ ସାଇନିଙ୍କର ସ୍ଥାନ ନେବେ। January 31 ଏସ୍କେ ସାଇନି ଅବସର ଗ୍ରହଣ କରିବେ, ଏହାପରେ ଭାରତୀୟ ସେନା ଉପମୁଖ୍ୟ ଭାବରେ ଦାୟିତ୍ୱ ନେବେ ଚଣ୍ଡୀ ପ୍ରସାଦ ମହାନ୍ତି। ସେ ବର୍ତ୍ତମାନ ସର୍ଦନ କମାଣ୍ଡର କମାଣ୍ଡର ଅଛନ୍ତି। ଡେରାଡୁନ୍ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ କଲେଜରେ ପାଠ ପଢ଼ିଥିବା ଏହି ଓଡ଼ିଆ ପୁଅ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଏବଂ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଟ୍ରେନିଂ ନେଇଛନ୍ତି। ରାଜପୁତ ରେଜିମେଣ୍ଟର 1982 ବ୍ୟାଚ୍ ଇନ୍ଫ୍ରାଣ୍ଟ୍ରି ଅଫିସର ହେଉଛନ୍ତି ଚଣ୍ଡୀ ପ୍ରସାଦ ମହାନ୍ତି। ଭାରତୀୟ ସେନାରେ ଦୀର୍ଘ 38 ଅଭିଜ୍ଞତା ମଧ୍ୟରେ ସେ ଚୀନ ଓ ପାକିସ୍ତାନ ସୀମା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦାୟିତ୍ୱ ତୁଲାଇଛନ୍ତି। ସେ ଜାମ୍ମୁ କାଶ୍ମୀରରେ କମ୍ପାନୀ କମାଣ୍ଡର ସହିତ ଏଲ୍ଓସିରେ ବାଟାଲିୟନ୍ କମାଣ୍ଡର ରହିସାରିଛନ୍ତି। ଆସାମରେ ଉଲ୍ଫା ଆତଙ୍କବାଦୀ ବିରୋଧରେ ଅପରେସନ୍ ଅଲ୍ କ୍ଲିୟର୍ରେ ଚଣ୍ଡୀ ପ୍ରସାଦଙ୍କ ବାଟାଲିୟନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଚଣ୍ଡୀ ପ୍ରସାଦଙ୍କ ଘର ଜଗତସିଂହପୁରର ଜୟବଡ଼ରେ। ଚଣ୍ଡୀ ପ୍ରସାଦ ଭାରତୀୟ ସେନା ଉପମୁଖ୍ୟ ହେବା ନେଇ ଖବର ପହଞ୍ଚିବା ପରେ ସବୁଠି ସେଲିବ୍ରେସନ୍ ଆରମ୍ଭ ହୋଇଛି। ତେବେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି ଆମର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଅରିନ୍ଦମ, ଓଡ଼ିଶାରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖୁଥିଲେ
चंडी प्रसाद महांती सीनियर ऑफिसर आर्मी एवं मोटामोटी भाव में ओडिशार विभिन्न दिगक नहीं कि जो प्रश्न करें शुणु कि उत्तर रखुले आगू कार्यधारा किभली रही से नहीं से प्रतिक्रिया रखुले निश्चित भाव में उदित जदि आम कहीपर ताहले लेफ्टनेंट जनरल चंडी प्रसाद महांती जे कि जड़े ओडिया पुओ भाव में प्रथम ओडिया भाव में इंडियन आर्मी भारतीय सेना बाहिनी रा वाइस चीफ होगा जाऊँच अर्थात उपमुख्य होगा जाऊँच ये निश्चित भाव में ओडिया हिसाब से आमको निश्चित भाव में आम गर्व अनुभव करूँ कि सबुठ गुरुत्वपूर्ण कथा जहाँ जनरल चंडी प्रसाद महांती कहले गत काली सी ओडिशा आसी और आर्मी एंड कलेज जो अच्छी गोपालपुर गंजाम गोपालपुर से जाते सेठी अवतरण करने पर हिं ए खबर आसला खुशी खबर आसला जे प्रकृत में सी भारतीय सेनार वाइस चीफ होगा जाऊँ तेणुक निश्चित भाव में ओडिशा मटर पाद देवा निज पैतृक मटी को आसवा फेरबू बहुत धन्यवाद आपको सूचना पर अरिंदम दास चीफ रिपोर्टर आमको अधिक सूचना दूसरे।